ଇନକନସିଭେବୁଲ ଇନକନସିଭେବୁଲ ଇନକନସିଭେବୁଲର ଅର୍ଥ ହେଉଛି ଅଚିନ୍ତନୀୟ, ଅଚିନ୍ତ୍ୟ, କଳ୍ପନାତୀତ, ଅକଳ୍ପନୀୟ, ଯାହା କଳ୍ପନାର ବାହାରେ। ଅଚିନ୍ତନୀୟ, ଅଚିନ୍ତ୍ୟ, କଳ୍ପନାତୀତ, ଅକଳ୍ପନୀୟ, ଯାହା କଳ୍ପନାର ବାହାରେ। Inconceivable means something that is extremely difficult or impossible to accept, believe, or imagine. Inconceivable means something that is extremely difficult or impossible to accept, believe, or imagine. ଇନକନସିଭେବୁଲର ସିନୋନିମ୍ସ ହେଉଛି ଇମ୍ପସିବୁଲ, ଆଉଟ୍ ଅଫ୍ ଦ କ୍ୱେଶ୍ଚିନ୍, ଅନଇମାଜିନେବୁଲ। ଇମ୍ପସିବୁଲ, ଆଉଟ୍ ଅଫ୍ ଦ କ୍ୱେଶ୍ଚିନ୍, ଅନଇମାଜିନେବୁଲ। ଏହା ତାଙ୍କ ପାଇଁ ଅକଳ୍ପନୀୟ ଥିଲା ଯେ କେହି ଏତେ ନିଷ୍ଠୁର ହୋଇପାରେ। ଇଟ୍ ୱାଜ୍ ଇନକନସିଭେବୁଲ ଟୁ ହର ଦ୍ୟାଟ୍ ସମୱାନ୍ କୁଡ୍ ବି ସୋ କ୍ରୁଏଲ। ଇଟ୍ ୱାଜ୍ ଇନକନସିଭେବୁଲ ଟୁ ହର ଦ୍ୟାଟ୍ ସମୱାନ୍ କୁଡ୍ ବି ସୋ କ୍ରୁଏଲ।